ନିଖିଳ ଓଡ଼ିଶା ଗ୍ରାମରକ୍ଷୀ ମହାସଂଘ ପକ୍ଷରୁ ସଭାପତି ପାଗଳ ଜେନା, ସମ୍ପାଦକ ସଞ୍ଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ବରିଷ୍ଠ ସାମ୍ବାଦିକ, ଓଡ଼ିଶା ନାଗରିକ ମହାମଞ୍ଚ ଓ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀଙ୍କୁ ତାଙ୍କ ଖାରବେଳ ନଗରସ୍ଥିତ ବାସଭବନରେ ସାକ୍ଷାତ କରି ମହାସଂଘର ବିଭିନ୍ନ ଦାବି ସମ୍ପର୍କରେ ଅବଗତ କରାଇବା ସହିତ ଏକ ସ୍ମାରକ ପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ତେବେ ପୂର୍ବ ଓ ବର୍ତ୍ତମାନର ସରକାର କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ସରକାର ଓଡ଼ିଶାରେ 14,000 ଗ୍ରାମରକ୍ଷୀ ବିଭିନ୍ନ ଗ୍ରାମରେ କାର୍ଯ୍ୟ କରି ଆସୁଛନ୍ତି। ସେମାନଙ୍କୁ ମାତ୍ର 1,800 ଟଙ୍କା ପ୍ରୋତ୍ସାହନ ରାଶି ସରକାର ଦେଉଛନ୍ତି। ସରକାରୀ କର୍ମଚାରୀ ଭାବେ ମାନ୍ୟତା ଦେଇଥିଲେ ବି ପ୍ରକୃତ ସରକାରୀ ସର୍ତ୍ତାବଳୀ, ବିଭିନ୍ନ ଯୋଜନାରୁ ବଞ୍ଚିତ କରିବା, ଦରମାକୁ 18,000କୁ ବୃଦ୍ଧି କରିବା, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସରକାରଙ୍କୁ ପ୍ରଦାନ କରିଥିବା ନିର୍ଦ୍ଦେଶକୁ ସରକାର ଅନୁପାଳନ କରିବା ସହ ଆଗାମୀ ବିଧାନସଭାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସରକାରଙ୍କୁ ପ୍ରଦାନ କରିଥିବା ନିର୍ଦ୍ଦେଶକୁ ସରକାର ଅନୁପାଳନ କରୁଛନ୍ତି। ଆଗାମୀ ବିଧାନସଭାରେ ମହାସଂଘର ଦାବି ଓ ସମସ୍ୟାକୁ ସଠିକ୍ ଭାବେ ଉପସ୍ଥାପିତ କରିବା ଆଦି ସମସ୍ୟା ସମ୍ପର୍କରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶତପଥୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ସରକାରଙ୍କୁ ଏ ଦିଗରେ ଅବଗତ କରାଇବା ପାଇଁ ଅନୁରୋଧ କରିଛନ୍ତି। ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀ ଗ୍ରାମରକ୍ଷୀ ମହାସଂଘର ଦାବି ଶୁଣିବା ସହିତ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି ମତବ୍ୟକ୍ତ କରିବା ସହିତ ସମସ୍ତ ଗ୍ରାମରକ୍ଷୀମାନେ ଗୋଟିଏ ମଞ୍ଚରେ ଆସିବା, ଏକତା ଭାବ ରଖିବା ସହିତ ଏକ ନିର୍ଦ୍ଦିଷ୍ଟ ଦିବସରେ ସରକାରଙ୍କ ସହିତ ଆଲୋଚନା କରିବାକୁ ମତବ୍ୟକ୍ତ କରିଥିଲେ। ଏଥିସହିତ ଗ୍ରାମର ସୁରକ୍ଷା ସହିତ ସାଧାରଣ ବ୍ୟକ୍ତି ବିଶେଷଙ୍କ ସୁରକ୍ଷା ତଥା ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ଗ୍ରାମରକ୍ଷୀମାନେ ଦୀର୍ଘ ବର୍ଷ ଧରି କରିଆସୁଛନ୍ତି ବୋଲି ଶ୍ରୀଯୁକ୍ତ ଶତପଥୀ କହିଥିଲେ। ଆଗାମୀ ବିଧାନସଭାରେ ସେମାନଙ୍କ ନ୍ୟାଯ୍ୟ ଦାବି ସମ୍ପର୍କରେ ଉଭୟ ସରକାର ଓ ମାନ୍ୟବର ବିରୋଧୀ ଦଳର ବିଧାୟକଙ୍କୁ ଅବଗତ କରାଯିବା ନେଇ ମତ ରଖିଥିଲେ। ବିଭିନ୍ନ ଜିଲ୍ଲାରୁ ଶତାଧିକ ଗ୍ରାମରକ୍ଷୀ ଯୋଗ ଦେଇଥିଲେ। ଏଥିରେ ଅଭିଯାନର ମୁଖପାତ୍ର ଅରବିନ୍ଦ ତ୍ରିପାଠୀ, ଦିବ୍ୟ, ସମାଜସେବିକା ମାମାଲି ଦାସ, ପ୍ରଶାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଟଙ୍କାରେ ଚାକିରି କରିଥିଲେ, ଆଜି ସେମାନେ ଲକ୍ଷାଧିକ ଟଙ୍କା ଦରମା ପାଉଛି। କିନ୍ତୁ ଜଣେ ଗ୍ରାମ ରକ୍ଷୀ ସିଏ କାହିଁକି ନ୍ୟାୟରୁ ବଞ୍ଚିତ, ସାମାଜିକ ନ୍ୟାୟରୁ? ଆଜି ବି ତାଙ୍କ ସଂଖ୍ୟା କମି କମି ଚାଲିଲାଣି। 52,435 ରହିବା କଥା, ମୋ ଜାଣିବାରେ 2014ରେ ଥିଲେ 18,000, ଆଜି ବୋଧେ 14,000ରୁ ସାମାନ୍ୟ ଅଧିକ ହେବେ। ସେମାନେ ସାମାଜିକ ନ୍ୟାୟରୁ ବଞ୍ଚିତ। ଆଜି ବି ମାସକୁ ସେମାନଙ୍କ ଦରମା ହେଉଛି 1,800 ଟଙ୍କା। ବୋଧେ ପୃଥିବୀରେ ଏତେ କମ୍ ଦରମା କେଉଁଠି ନଥିବ, 1,800 ଟଙ୍କା ମାସକୁ ଦରମା। ଆଚ୍ଛା, ଇଏ 1,800 ଦରମା ପାଇବାରୁ ତାଙ୍କ ସ୍ତ୍ରୀମାନେ, ପରିବାରମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ, ଯେତେ କାଳିଆ ବଳିଆ ଯୋଜନା ସବୁ ଅଛି ସେଥିରୁ ମଧ୍ୟ ବଞ୍ଚିତ ସେମାନେ। ବଞ୍ଚିତ ସେମାନଙ୍କର ଦାବି, ଆମକୁ ନ୍ୟାଯ୍ୟ ଦାବି ଆମର ଦିଅ। ତମେ ଯେତେବେଳେ ସବୁ କଥାରେ ପଦୋନ୍ନତି ହେଇଛି, କାଲି ଯେ କନିଷ୍ଠ କିରାନୀ ସେ ମଧ୍ୟ ପଦୋନ୍ନତି ପାଇ ଆଜି ଭାରତୀୟ ପ୍ରଶାସନିକ ସେବା ଅଧିକାରୀ, ମାତ୍ର ଗ୍ରାମରକ୍ଷୀ କ୍ଷେତ୍ରରେ ପଦୋନ୍ନତି ନାହିଁ। ସେମାନଙ୍କୁ ଯେତେବେଳେ କନେଷ୍ଟବଳ ନିଯୁକ୍ତିରେ ତାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ନାହିଁ, ସେମାନଙ୍କ ଚାକିରି ସର୍ତ୍ତାବଳୀରେ କୌଣସି ପଦୋନ୍ନତିର ବ୍ୟବସ୍ଥା ବି ନାହିଁ। ଏଇ ଯେଉଁ ଭୟଙ୍କର ଅନ୍ୟାୟ, ଏ ଅନ୍ୟାୟ ପ୍ରତି ଗତ ସରକାର ଅଣଦେଖା କରିଥିଲା। ଆଜି ଯେତେବେଳେ ଲୋକଙ୍କ ସରକାର, ଲୋକ କିଏ ତାହେଲେ? ଲୋକ ହେଉଛନ୍ତି ଗ୍ରାମାଞ୍ଚଳ ଲୋକ ଏବଂ ତୃଣମୂଳ ଲୋକ, ସେ ହେଉଛନ୍ତି ଗ୍ରାମରକ୍ଷୀ। ମୋର ଆଶା ଓ ବିଶ୍ୱାସ, ନିଶ୍ଚିତ ଭାବରେ ସରକାର ସେମାନଙ୍କର ଯେଉଁ ଦାବି, ମାସକୁ 18,000 ଟଙ୍କା ଦରମା ଏବଂ ଚାକିରି ସର୍ତ୍ତାବଳୀରେ ସେମାନଙ୍କ ପାଇଁ ପଦୋନ୍ନତିର ବ୍ୟବସ୍ଥା ଇଏ କରିବା ପାଇଁ ସେ ଯେଉଁ ଦାବି, ତାକୁ ନେଇ ଆଜି ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ ଏବଂ ବରିଷ୍ଠ ସାମ୍ବାଦିକ ଭାବରେ ବା ବିଭିନ୍ନ ସଂଗଠନ, ଗଣ ସଂଗଠନ ଅଧ୍ୟକ୍ଷ ଭାବରେ ସେମାନେ ସମଗ୍ର ଓଡ଼ିଶାରୁ ଆସିଛନ୍ତି ଏ ଦାବି ଧରିକିରି। ତାଙ୍କ ଦାବି ପ୍ରତି ଆମର ସଂଗଠନ ସମର୍ଥନ ଜ୍ଞାପନ କଲା ଏବଂ ସରକାରଙ୍କୁ ଏ ବିଷୟରେ ଜଣାଇବା ପାଇଁ, ଅବଗତ କରାଇ ସେମାନଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ, ସେମାନଙ୍କ ନ୍ୟାଯ୍ୟ ଅଧିକାର ଦେବା ପାଇଁ ଆମେ ମଧ୍ୟ ଦାବି କରୁଛୁ। ବିଧିବଦ୍ଧ ଭାବରେ ନଥିପତ୍ର ଆଧାରରେ ଦାବି ମଧ୍ୟ ହେବ। ଯଦି ସରକାର ଏଇ ନ୍ୟାଯ୍ୟ ଦାବି ପ୍ରତି ଅଣଦେଖା କରନ୍ତି, ତାହେଲେ ଓଡ଼ିଶାର ସମଗ୍ର ଗ୍ରାମାଞ୍ଚଳରେ ଥିବା ସମସ୍ତ ଗ୍ରାମରକ୍ଷୀମାନେ ରାଜଧାନୀ ରାଜରାସ୍ତାରେ ନିଜର ଅଧିକାର ପାଇଁ, ପେଟ ପାଟଣା ପାଇଁ ଏଠି ଏଭଳି ବ୍ୟବସ୍ଥା କରିବେ, ସରକାର ମଧ୍ୟ ସମ୍ମୁଖୀନ ହୋଇପାରିବେ ନାହିଁ। କାରଣ ଏମାନଙ୍କ ପଛରେ ଆମର ଓଡ଼ିଶା ନାଗରିକ ମହାମଞ୍ଚ, ଉଜ୍ଜଳ ସଂସ୍କୃତି ସୁରକ୍ଷା ଅଭିଯାନଠୁ ଆରମ୍ଭ କରି 41 ସଂଗଠନ ଏମାନଙ୍କ ନ୍ୟାଯ୍ୟ ଦାବି ପଛରେ ଆମର ସମର୍ଥନ ଅଛି। ତେଣୁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ସାଧୁ ସାବଧାନ ନ୍ୟାୟରେ ଗ୍ରାମରକ୍ଷୀମାନଙ୍କର ଏହି ନ୍ୟାଯ୍ୟ ଦାବିକୁ ଅଚିରେ ତୁରନ୍ତ ପୂରଣ କରନ୍ତୁ ଏବଂ ସେମାନଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରନ୍ତୁ।